ଆଉ ତମର କୋଉ ଡିଷ୍ଟ୍ରିକ୍ଟ ତମର ହେ ଜାଣିଛ ନା ନାଇଁ ଡିଷ୍ଟ୍ରିକ୍ଟ ଜାଣି ନାହିଁ ଓହୋ ତମେ ଜାଣିଛ ନା ଜାଣିଛ ନା ନାହିଁ ବାବୁଟା ଡରିକି ପଳେଇଲା ଦେଖିପାରୁଥିବ ତ ହାଇ ହେଲୋ ନମସ୍କାର ଭାଇ ଭଣେ ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଭଲରେ ଥିବ ତ ସେମିତି ଭଲରେ ଥାନ୍ତୁ ଆଉ ମୁଁ ବି ପୁରା ମସ୍ତ ଅଛି ଆଜି ଦେଖିପାରୁଥିବ ଗୋଟେ ନୂଆ ଲୋକେସନ୍ ଆଉ ଦେଖିପାରୁଥିବ ପଛପଟେ ସ୍କୁଲ ପାଚେରୀ ଅଛି ସ୍କୁଲ ଆଡ଼େ ପଛଆଡ଼େ ତ ଭଏସ୍ ଆସୁଥିବ ଛୁଆମାନେ ପାଟି କରୁଛନ୍ତି ଆଉ ଆଜି ମୁଁ ଗୋଟେ ଜାଗା ଆସିଛି ଆକ୍ଚୁଆଲି ଏଇଟା ହେଉଛି ଆମର ପାଟନା ପାଖରେ ଆଉ କେଉଁ ଜାଗା ବି ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଏଇଠୁ ଯିବାର ଅଛି ଆମର କେନ୍ଦୁଝରକୁ ବଡ଼ ହସ୍ପିଟାଲ ତ ଆପଣମାନଙ୍କୁ ମୁଁ ଯାଇକି ବଡ଼ ହସ୍ପିଟାଲରୁ ଟିକେ ଦେଖିବି ତ ବର୍ତ୍ତମାନ ମୁଁ ଏଇ ଜାଗାରେ ଯେଉଁ ଜାଗାରେ ଅଛି ତ ଆପଣମାନଙ୍କୁ ଏଇ ଜାଗାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଇଦେଉଛି ଆଉ କେଉଁ ଲୋକେସନ୍ରେ ଅଛି କେଉଁ ଜାଗାରେ ଅଛି କେଉଁ ଜାଗାର ନାଁ କ'ଣ ଆପଣଙ୍କୁ ମୁଁ ଦେଖାଇଦେଉଛି ତ ଚାଲନ୍ତୁ ଯିବା ଆଉ ସାଙ୍ଗମାନେ ଦେଖିପାରୁଥିବ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାର ନାଁ ହେଲା ମିରିଖୋଜି କୁଣ୍ଡଳା ଉଚ୍ଚ ବିଦ୍ୟାଳୟ କୁଣ୍ଡଳା ତ ଦେଖିପାରୁଥିବ ଫାଇନାଲି ବର୍ଷା ବି ଆସିଗଲା ବର୍ଷାଟା ତ ଜଣାପଡ଼ୁନି ତ ବର୍ଷା ବି ଦେଖ ଭାଇ ଆସିଗଲା ଆଉ ଏ ଜାଗାରେ ଆକ୍ଚୁଆଲି ସେପଟ ସାଇଡ଼୍ରେ ଗୋଟେ ଅଛି ଗୋଟେ ମନ୍ଦିରଟେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଏପଟ ସାଇଡ଼୍ରେ ତ ଦେଖିପାରୁଥିବ ବିଲ ଫିଲ ଅଛି ଏବେ ବିଲ ଟାଇମ୍ ତ କାମ ସବୁ ସରିଲାଣି ଆକ୍ଚୁଆଲି ମୁଁ ଦେଖେଇଲି ଯେଉଁଟା ଆପଣମାନଙ୍କୁ ସେଇଟା ହେଉଛି ହାଇସ୍କୁଲଟା ଆଉ ଏଇ ହାଇସ୍କୁଲ ପାଖରେ ଦେଖିପାରୁଥିବ ଗୋଟେ ଛୋଟ ଦୋକାନ ଫୋକାନ ଭଳିଆ ଅଛି ମାନେ ଦୋକାନ ଫୋକାନ ଏଇଠି ସବୁ ଅଛି ଏପଟ ସାଇଡ଼୍ରେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ ଗୋଟେ ମନ୍ଦିରଟେ ଅଛି ଚାଲନ୍ତୁ ଆପଣମାନଙ୍କୁ ମୁଁ ମନ୍ଦିରର ଭ୍ୟୁ ଦେଖାଉଛି ଆଉ ଇଏ ଦେଖନ୍ତୁ ମନ୍ଦିର ଆଉ ଏପଟେ ଅଛି ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବ ବାବୁ ତମେ କେତେ କ୍ଲାସ୍ରେ ପଢୁଛ ଷଷ୍ଠ ଏଇଟା ହାଇସ୍କୁଲ ନା ଏମ୍ ସ୍କୁଲ ହେ ଆଉ ତମର କେଉଁ ଡିଷ୍ଟ୍ରିକ୍ଟ ତମର ହେ ଜାଣିଛ ନା ନାଇଁ ଡିଷ୍ଟ୍ରିକ୍ଟ ଜାଣି ନାହିଁ ଓହୋ ତମେ ଜାଣିଛ ନା ଜାଣିଛ ନା ନାହିଁ ବାବୁଟା ଡରିକି ପଳେଇଲା ଦେଖିପାରୁଥିବ ତ ଦେଖିପାରୁଥିବ ପୁରା ଗଛ ପଛ ବି ଲଗେଇକି ପୁରା ମସ୍ତ କରିଛନ୍ତି ପୁରା ପାର୍କ ଟାଇପ୍ର ସ୍କୁଲଟାକୁ ବନେଇ ଦେଇଛନ୍ତି ଜାଗାଟା ତ ଭଲ ହେଇଛି ଦେଖିପାରୁଥିବେ ଆଉ ଏବେ ଆମେ ଯିବୁ ସିଧା କେଉଁଝର ଆଉ ସ୍କୁଲ ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇଦେଇଥାନ୍ତି ବଟ୍ ମୁଁ ଭିତରକୁ ଯାଇପାରିବିନି କିଏ କ'ଣ କହିବ ସେଥିପାଇଁ ଟିକେ ଭାବିକି ପଛଆଡ଼ୁ ଧୂଆଁ ବାହାରି ଯାଉଛି ତ ଚାଲନ୍ତୁ ଏବେ ସିଧା ଯିବା କେନ୍ଦୁଝର ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଦେଖିପାରୁଥିବ ମୋ ପଛପଟେ ଅଛି କେନ୍ଦୁଝର ସବୁଠୁ ବଡ଼ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉ ଏବେ ପଛପଟେ ମୋ ପଛପଟେ ଦେଖିପାରୁଥିବ ଗେଟ୍ ଯେଉଁ ପଟେ ମୁଁ ଏଣ୍ଟ୍ରି କଲି ଆଉ ଏବେ ଚାଲନ୍ତୁ ମୁଁ ଟିକେ ମେଡ଼ିକାଲର ଭ୍ୟୁଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ତ ଏଇପଟୁ ମୁଁ ଏଣ୍ଟ୍ରି କରିଥିଲି ଦେଖିପାରୁଥିବ ଆଉ ସେପଟେ ଆମର ବାଇକ୍ ଷ୍ଟାଣ୍ଡ ଅଛି ଏପଟେ ଏଇଟା ଦେଖିପାରୁଥିବ ତ ମେଡ଼ିକାଲଟା ଦେଖନ୍ତୁ ସେଇଠି LCDରେ ଲାଗିଛି ବଡ଼ LCDରେ ଆଉ ତାର ମେଡ଼ିକାଲ ବିଷୟରେ ସବୁ କ'ଣ କ'ଣ ସବୁ ତାର ବୁଝାଉଛି ଆଉ ଉପରେ ଲେଖା ହେଇଛି ଦେଖିପାରୁଥିବ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ କେନ୍ଦୁଝର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କେଉଁଝର ଏବେ ଦେଖିପାରୁଥିବ ମୋ ବ୍ୟାକ୍ ସାଇଡ଼୍ରେ ମୁଁ ସେପଟେ ଥିଲି ଆଉ ମେନ୍ ଗେଟ୍ରୁ ସିଧା ପଶିବେ ଲେଫ୍ଟ ସାଇଡ଼୍କୁ ପୁରା ସିଧା ପଳେଇ ଆସିବେ ଏପଟେ ଗୋଟେ ଗେଟ୍ଟା ଅଛି ଯେଉଁଟାକି ଏକ୍ଜିଟ୍ରୁ ଗେଟ୍ଟା ଆଉ ଏପଟେ ମୁଁ ଯେଉଁ ଗୋଟେ ଯାଉଛି ଏପଟେ ଅଛି ମାତୃ ଓ ଶିଶୁ ଚିକିତ୍ସାଳୟ କେନ୍ଦୁଝର ଦେଖିପାରୁଥିବ କେନ୍ଦୁଝରରେ ଆମର ଦୁଇଟା ହିଁ ଏମିତି ଏଇଟା ଯେଉଁ ବଡ଼ ମେଡ଼ିକାଲରେ ଦୁଇଟା ଅଛି ଗୋଟେ ରୋଗୀମାନଙ୍କ ପାଇଁ ଗୋଟେ ମାତୃ ଓ ଶିଶୁମାନଙ୍କ ପାଇଁ ଦେଖିପାରୁଥିବ ଆଉ ବର୍ତ୍ତମାନ ମୁଁ ଏପଟୁ ଆସିଲି ମୁଁ ହସ୍ପିଟାଲର ପୁରା ସେପଟ ସାଇଡ଼୍ରେ ଥିଲି ପୁରା ଏବେ ମୁଁ ହସ୍ପିଟାଲର ବ୍ୟାକ୍ ସାଇଡ଼୍କୁ ପୁରା ପଳେଇ ଆସିଛି ଦେଖିପାରୁଥିବ ପଛଆଡ଼େ ପୁରା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଠିଆ ହେଇଛି ଆଉ ଏପଟେ ଗୋଟେ ଅଛି ମାନେ ପୁରା ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି ମାନେ କ'ଣ ଯକ୍ଷ୍ମା ଫକ୍ମା କ'ଣ ହେଇଥିଲେ ଗୋଟେ ମାନେ ତାର ପାଇଁ ଗୋଟେ ହସ୍ପିଟାଲ ଛୋଟ ହସ୍ପିଟାଲଟେ ଅଛି ତ ଏଇଟା ଦେଖନ୍ତୁ ଯକ୍ଷ୍ମା ଓ ଛାତି ରୋଗ ବିଭାଗ ଯେଉଁଟାକି ଛୋଟ ହସ୍ପିଟାଲଟେ ଛାତି ଯକ୍ଷ୍ମା ଫକ୍ମା ଜାର ହେଇଥିବ ତ ହସ୍ପିଟାଲର ଏଇ ବ୍ୟାକ୍ ସାଇଡ଼୍କୁ ଆଣିବେ ଆଉ ଯିଏ ଛୋଟ ମୋଟ ହସ୍ପିଟାଲରୁ ମାନେ ଭଲ ହେଇନପାରିଲା ତ ଏଇ ବଡ଼ ହସ୍ପିଟାଲକୁ ଆସିଥାଏ ଆଉ ଯଦି ଏଇଠୁ ଯଦି ଭଲ ହେଇନପାରିଲା ତାହେଲେ କଟକ କିମ୍ବା ଭୁବନେଶ୍ୱରକୁ ପଠାଇଥାଏ ତ ଆଜି ଆମେ ଯେଉଁଥିପାଇଁ ଆସିଛୁ ତ ସେ ଡକ୍ଟର ବର୍ତ୍ତମାନ ନାହିଁ ତ ୱେଟ୍ କରିବା ପାଇଁ ପଡ଼ିବ ତ ୱେଟ୍ କରିବୁ ତ ସେଥିପାଇଁ ରାତି ହେଇଯିବ ଆଉ ଆଜି ବହୁତ ପ୍ରବଳ ବର୍ଷା ହେଉଥିଲା ଦେଖିପାରୁଥିବ ଟିକେ ଟିକେ ପାଣି ସବୁଆଡ଼େ ଅଛି ତ
ତ ଘରେ ବେକାର କାହିଁ ବସିବା, ତ ସେଥିପାଇଁ ଗୋଟେ ବ୍ଲଗ୍ଟେ ବନେଇଦେବା ବୋଲି ତ ସୁଟ୍ କରିଦେଲି। ତ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଥିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖାହେବା ନେକ୍ସଟ ଭିଡ଼ିଓରେ, ତପ୍ତ ଖେଳିବା। ଥ୍ୟାଙ୍କସ୍ ଲଭ୍ ୟୁ ଫର ୱାଚିଂ।